ତୁମେ କଟକରୁ ଭୁବନେଶ୍ୱର ଯାଉଛ, କୋଉଥିରେ ଯାଉଛ? ବସ୍। ବସ୍ରେ ଯାଉଛ ତ ତୁମକୁ ସମୟ ଲାଗୁଛି 90 ମିନିଟ୍, କିନ୍ତୁ ତାହେଲେ ଭୁବନେଶ୍ୱରରୁ କଟକ ଆସୁଛ, ବହୁତ ସାରା ଷ୍ଟପେଜ୍ ଅଛି, ତ ତୁମକୁ 1.5 ଘଣ୍ଟା ସମୟ ଲାଗୁଛି। କେମିତି ଗଲାବେଳକୁ ଲାଗୁଛି 90 ମିନିଟ୍, ଆସିଲା ବେଳକୁ ଲାଗୁଛି 1.5 ଘଣ୍ଟା, କେମିତି? ତ ଗେଟ୍ ଆଇଡ଼ିଆ ଭାବ ଭାବ, ଦିମାଗ ଟିକେ ଖଟାଅ ଟିକେ, କେମିତି ତୁମେ ଜର୍ନି କରୁଛ, କେମିତି କ'ଣ?